କାହିଁକି ମହାଦେବଙ୍କୁ ନେବାକୁ ପଡ଼ିଲା ସବୁଠାରୁ ଭୟଙ୍କର ଅବତାର। ରାକ୍ଷସ ହିରଣ୍ୟକଶ୍ୟପର ପୁତ୍ର ପ୍ରହ୍ଲାଦର ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ନରସିଂହ ଅବତାର ନେବାକୁ ପଡ଼ିଲା। ଭଗବାନ ନରସିଂହ ହିରଣ୍ୟକଶ୍ୟପକୁ ମାରି ପ୍ରହ୍ଲାଦକୁ ତ ରକ୍ଷା କରିଦେଲେ, କିନ୍ତୁ ଭଗବାନ ନରସିଂହଙ୍କର କ୍ରୋଧ ଶାନ୍ତ ହେଉନଥିଲା। ନରସିଂହଙ୍କର କ୍ରୋଧରେ ତିନି ଲୋକରେ ହାହାକାର ହେବାକୁ ଲାଗିଲା। ଦେବତା, ଦାନବ, ମନୁଷ୍ୟ, ରାକ୍ଷସ ସବୁ ଭଗବାନ ବିଷ୍ଣୁଙ୍କର ନରସିଂହ ଅବତାର ଦେଖି ଭୟଭୀତ ହେବାକୁ ଲାଗିଲେ। ସେଥିପାଇଁ ଦେବତା ଭକ୍ତ ପ୍ରହ୍ଲାଦକୁ ନରସିଂହଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ କହିଲେ, କିନ୍ତୁ ଭକ୍ତ ପ୍ରହ୍ଲାଦ ବି ଭଗବାନ ନରସିଂହ କ୍ରୋଧକୁ ଶାନ୍ତ କରିପାରିନଥିଲେ। ତେଣୁ ସବୁ ଦେବତା ମହାଦେବଙ୍କ ପାଖକୁ ଯାଇ ଭଗବାନ ନରସିଂହଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ ନିବେଦନ କରିବାକୁ ଲାଗିଲେ। ଏହାପରେ ମହାଦେବ ବୀରଭଦ୍ରଙ୍କୁ ନରସିଂହଙ୍କର କ୍ରୋଧ ଶାନ୍ତ କରିବା ପାଇଁ ପଠେଇଥିଲେ, କିନ୍ତୁ ବୀରଭଦ୍ର ବି ଏହା କରିବାର ଅସଫଳ ହୋଇଗଲେ। ସେଥିପାଇଁ ସ୍ୱୟଂ ମହାଦେବ ଏକ ଭୟଙ୍କର ଅବତାର ନେଲେ, ଯାହାକୁ ସର୍ଭା ଅବତାର କୁହାଯାଏ। କୁହାଯାଏ କି ସର୍ଭା ଅବତାର ଭଗବାନ ନରସିଂହଠୁ ବି ଅଧିକ ଭୟଙ୍କର ଥିଲା। ସର୍ଭା ଅବତାର ଓ ଭଗବାନ ନରସିଂହଙ୍କ ମଧ୍ୟରେ 18 ଦିନ ଯୁଦ୍ଧ ହେଲା। ଶେଷରେ ସର୍ଭା ଅବତାର ଭଗବାନ ନରସିଂହଙ୍କୁ ନିଜର ପଞ୍ଝାରେ ଚାପିଦେଲେ, ଯାହାଫଳରେ ଭଗବାନ ନରସିଂହଙ୍କର କ୍ରୋଧ ଶାନ୍ତ ହେଲା ଏବଂ ସେ ଭଗବାନ ବିଷ୍ଣୁଙ୍କ ଶରୀରରେ ଲୀନ ହୋଇଗଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। କମେଣ୍ଟରେ ହର ହର ମହାଦେବ ନିଶ୍ଚୟ